ଜାଗାରେ ସ୍ପିରିଟ ଅଛି ତ ନଡ଼ିଆଟା ଉପରକୁ ଉଠୁ। ତ ଦେଖୁଥିବେ, ଜେସିବିଟା ତ କୋଉ କାଳରୁ ଏଠି ଥୁଆ ହେଇଛି ଠିକ ନାହିଁ। ତ ମତେ ବହୁତ ନଈଟେ ବି ଅଛି, ମୁଁ ତମକୁ ଦେଖଉଛି। ତ ଦେଖ, ଏଇଠି ବି ନଈ ବି ଅଛି। ତ ଜାଗାଟା ପୁରା ଅସାଧ୍ୟ ପୁରା କହନ୍ତି। ତ ଏଠି ଦିନରେ ବି ଲୋକ ଆସିବାକୁ ଡରନ୍ତି ଏ ଜାଗାକୁ। ତ ସିଆଡେ ଯେତିକି ଯେମିତି ଏଇଠି ବୁଦା ଫୁଦା ହେଇଛି, ଲୋକ ଏଠି ଦିନରେ ଆସିବାକୁ ବି ଡରନ୍ତି। ତ ଦେଖିପାରୁଥିବ ତମେ ସବୁ। ଆଉ ଚ୍ୟାନେଲ ଲୋକାଲ ବୟ ରାଜା 45। ତ ରେଡ଼ି ତ, ଆରମ୍ଭ କରିବା। ତ ଆଜିର ବ୍ଲଗ୍ରେ ଆମେ ତୁମକୁ ଦେଖେଇବୁ ସ୍ପିରିଟ୍ ଅଛି କି ନାହିଁ, ତ ଭୂତ। ତ ମୁଁ ତ ଆମେ ଗାଡ଼ି ନେଇକି ଯାଉଛୁ ଏବେ। ତ ଜଙ୍ଗଲ ଠିକି ଯାଇକିରି, ତ ଆମର ମଶାଣି ଠିକି ଯାଇକିରି ଭିଡ଼ିଓ କରିବୁ। ତ ବାଟ ଦେଖୁଥିବ, ପୁରା କୋଉଡ଼ି ପଡିଛି, କିଛି ବି ଦେଖାଯାଉନି ଆଗ। ଖାଲି ଯାହା ଗାଡ଼ି ଲାଇଟ୍ ଯେତିକି ସେତିକି ଦଉଛି, ଆଉ କିଛି ଦିଶୁନି। ତ ମୁଁ ଆସିକି ପହଞ୍ଚି ଯାଇଛି। ଏଇଟା ଗୋଟେ ଦେଖୁଥିବ ଜଙ୍ଗଲ ଜାଗା, ତ ପୁରା ଭୟାନକ ଜାଗା। ତ ଏଠି ପୁରା ଯୋଡ଼େ ତିନିଟା ମଶାଣି ବି ଅଛି ଏ ଜାଗାରେ। ତ ପାଖରେ ଲାଇଟଟା ଅଛି ଆଉ ଷ୍ଟାଣ୍ଡରେ ଫୋନ ଲଗେଇ ଦେଇଛି। ତ ଭୂତ ଅଛି ନା ଚେକ୍ କରିବା କେମିତି? ତ ଏଇ ନଡ଼ିଆ ଦ୍ୱାରା ହିଁ ଚେକ୍ ହବ। ତ ନଡ଼ିଆ ଦେଖାଯାଉଥିବ, ଏଇ ନଡ଼ିଆ ଦ୍ୱାରା ଭୂତ ଚେକ୍ ହବ। ତ ଆମର ଟର୍ଚ ମୋ ପାଖରେ ଅଛି। ତ ଚାଲନ୍ତୁ ଦେଖିବା ଆଉ ସ୍ପିରିଟ ଅଛି କି ନାହିଁ। ତ ମୁଁ ଏକୁଟିଆ ଆସିଛି। ତ ଏଠି ରାତି 12ଟା ହେଇଗଲାଣି। ତ ଭିଡ଼ିଓ ଛାଡ଼ିଦେଲା ପରେ ମୁଁ ପଳେଇବି ଘରକୁ। ତ ଭୟ ଭୟ ବି ଲାଗୁଛି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଉ ତ ମୋ ହାତ ଉପରେ ନଡ଼ିଆ ଥୁଆ ହେଇଛି, ଦେଖାଯାଉଥିବ। ନଡ଼ିଆଟା ଆପେ ଆପେ ଠିଆ ହେଇଯିବ। ତ ଏଇ ଜାଗାରେ ସ୍ପିରିଟ୍ ଅଛି ନା ଆମେ ଜାଣିଯିବା। ତ ଯଦି ଏଇ ଜାଗାରେ ସ୍ପିରିଟ୍ ଅଛି, ତ ମୋ ଭଏସ୍ ଶୁଭୁଛି, ତ ନଡ଼ିଆଟା ଆପେ ଆପେ ମୋ ହାତ ଉପରେ ଠିଆ ହଉ। ତ ଠିଆ ହଉ, ଦେଖାଯିବ ସ୍ପିରିଟ୍ ଅଛି କି ନାହିଁ। ତ ଏ ଭଗବାନ, ଠିଆ ବି ହେଇଯାଇଛି। ତ ଏମାନେ ଏଇ ଜାଗାରେ ବିଶ୍ୱାସ କରିବନି, ଏ ଜାଗାରେ ବି ସ୍ପିରିଟ୍ ଅଛି। ତ ନଡ଼ିଆ ଠିଆ ବି ହେଇଛି ଆଉ ତଳେ ବି ପଡ଼ିଗଲା। ତ ଏବେ ଦେଖିପାରୁଥିବ ଜାଗା ଚାରିପଟ, ମୁଁ ତମକୁ ଦେଖେଇ ଦେଉଛି ବୁଲେଇକିରି ଫୋନ୍ଟା। ତ କେତେ ଜାଗା ପୁରା ଜଙ୍ଗଲ ଅଛି, ତ ବଡ଼ ବଡ଼ ଗଛ ବି ଅଛି। ତ ଏ ଜାଗାରେ ସ୍ପିରିଟ୍ ହିଁ ରହୁଛି, ନହେଲେ ନାହିଁ। ନଡ଼ିଆଟା ବି ମୋ ହାତ ଉପରେ ଠିଆ ହେଲା କି ନାହିଁ? ତ ଭିଡ଼ିଓଟିକୁ ଆଉ ଥରେ ବି ତମେ ଦେଖିପାରିବ, ନଡ଼ିଆଟା କେମିତି ମୋ ହାତ ଉପରେ ଠିଆ ହେଲା। ତ ପାଖରେ ନଈ ବି ଅଛି। ତ ତମକୁ ଗୋଟିଏ ଆଡ଼ୁ ସବୁ ଦେଖଉଛି। ତ ଦେଖୁଥିବେ, ଜେସିବିଟା ତ କୋଉ କାଳରୁ ଏଠି ଥୁଆ ହେଇଛି ଠିକ ନାହିଁ। ତ ମତେ ବହୁତ ଜୋର ଡର ଲାଗେ, ବିଶ୍ୱାସ କରିବ। ତ ଗଛ ବି ଦେଖୁଥିବ, ତ ଜେସିବି ଦେଖୁଥିବ ଏଠି ଅଛି। ତ ପାଖରେ ନଈଟେ ବି ଅଛି, ମୁଁ ତମକୁ ଦେଖଉଛି। ତ ଦେଖ, ଏଇଠି ବି ନଈ ବି ଅଛି। ତ ଜାଗାଟା ପୁରା ଅସାଧ୍ୟ ପୁରା କହନ୍ତି। ତ ଏଠି ଦିନରେ ବି ଲୋକ ଆସିବାକୁ ଡରନ୍ତି ଏ ଜାଗାକୁ। ତ ସିଆଡେ ଯେତିକି ଯେମିତି ଏଇଠି ବୁଦା ଫୁଦା ହେଇଛି, ଲୋକ ଏଠି ଦିନରେ ଆସିବାକୁ ବି ଡରନ୍ତି। ତ ଦେଖିପାରୁଥିବ ତମେ ସବୁ। ଆଉ ଦେଖିପାରୁଥିବ, ଗଛର ଚେରକୁ ବି ଦେଖିଲେ ଡର ଲାଗୁଛି। ତ ଏଇ ଟାଇପର ହେଇଛି ଗଛ ଆଗ। ତ ଦେଖୁଥିବ, ଏଠି କଣ ପଇଲା, ପୁରା ପୁରା ଭୟ ଲାଗିଲେ। ଆମର ଏ ଜାଗାରେ ସ୍ପିରିଟ୍ ଅଛି, ଭିଡ଼ିଓରେ ତ ଦେଖିପାରିଥିବ। ଅସମ୍ଭବ କାମ କେମିତି ଆମର ହାତ ଉପରେ ନଡ଼ିଆ ଥୁଆ ହେଲା, ନଡ଼ିଆ ଉଠିଲା। ତ ମୁଁ ଏକା ଆସିଛି, ଭୟ ବି ଲାଗୁଛି। ସେଥିପାଇଁ ମୁଁ ଆଉ ଏଠି ବହୁତ ସମୟ ରହିଲିନି, ଘରକୁ ପଳେଇଲି ରୁମ୍କୁ, କାହିଁକିନା ମୋତେ ବହୁତ ଜୋର ଡର ଲାଗିଲା। ତ ମୁଁ ସେଠି ଭଏସ୍ ବି ଦେଇପାରିଲିନି, ମୁଁ ଆସି ରୁମ୍ରେ ଭଏସ୍ ଦେଲି। ଆମେ ଆଉ 2 ଦିନ ଛାଡ଼ିକି ଯିବୁ ଅଲଗା ଗୋଟେ ମଶାଣିଟିକି, ସେଠି ବି ସ୍ପିରିଟ୍ ଅଛି କି ନାହିଁ ଚେକ୍ କରିବା। ତ ଅଲଗା ଅଛି ଆମର, କୋଠି କଟା ହେବ, ଚେକ୍ କରାହେବ। ତ ସେଠି ତମକୁ ସ୍ପିରିଟ୍ ଦେଖେଇବି। ତ ଆସୁଛି, ଜୟ ଜଗନ୍ନାଥ।